ମାଳତୀ ମାଳତୀ हाँ हाँ ପାଣି ଟୋପା ଆଣିଲ। जाऊची जाऊची ହଁ ଓହୋ କି ଶାନ୍ତି। ବୁଝିଲ ମାଳତୀ, ଆମେ କେଉଁ ଜନ୍ମରେ କାହାର କ'ଣ କରିଥିଲେ କେଜାଣି ଭଗବାନ ଆମକୁ ଆଜି ଏ ଦଣ୍ଡ ଦେଉଛନ୍ତି। ତମେ ତ ଏତେ ପାଠ ପଢିଛ, କୋଉଠି ଗୋଟେ ଚାକିରି ଦେଖିଲେ ହୁଅନ୍ତାନି। ଏ ବୟସରେ ମୋତେ ଆଉ କିଏ ଚାକିରି ଦେବ। ଛାଡ଼, ତମକୁ କହିକି କେତେ ନ କହିକି କେତେ, ତମକୁ ଯେତେବେଳେ କଥା କହିଲି ତମେ ସବୁବେଳେ ମୋ କଥାକୁ ଆଡ଼େଇ ଦେଉଛ। ହଉ ଛାଡ଼, ତମେ ବସ, ମୁଁ ତମ ପାଇଁ ଖାଇବା କରୁଛି। ଆରେ ମୋ ମୁନାଟା କୁଆଡ଼େ ଯାଇଛି, କାହିଁ କେଉଁଠି ଦେଖାଯାଉ ନାହିଁ। ସେ ବା ସ୍କୁଲ ଯାଇଛି, ତମେ ଜାଣିନ? ଓହୋ ହଉ ହଉ, କ'ଣ ଦୁଇଟା ଆଣ ଖାଇଦେବା ଆଉ। ଓହୋ କି ଗୁଳିଗୁଳି। ଇଏ କ'ଣ ଚୁଡ଼ା? ତମେ ତ ଜାଣିଛ ଘରେ ଚାଉଳ ମୁଠେ ନାହିଁ, ତମେ ଏଇଆକୁ ଚଢ଼େଇ ଦିଅ। ଆଉ ହଁ, ରାତି ପାଇଁ କିଛି ଯୋଗାଡ଼ କର, ନହେଲେ ଆମ ମୁନା କ'ଣ ରାତିରେ ଉପାସ ଶୋଇବ। ହଉ ହଉ, ମୁଁ ରାତି ପାଇଁ ଗୋଟେ କ'ଣ କରୁଛି। ବାପା ହଁ କହ। 50 ଟଙ୍କା ଦେଲ ସ୍କୁଲରେ ଗଣେଶ ଚାନ୍ଦା ଦେଇ। 50 ଟଙ୍କା? ଏତେ ଟଙ୍କା ମୋ ପାଖରେ ହବନି ରେ। 20ଟି ଟଙ୍କା ଅଛି, ତୁ ନେଇଯା। ହଁ ବାପା। ଆରେ ଶୁଣ ଶୁଣ, ଆରେ ପୁଅ, ଗଣେଶ ପୂଜା ଆଉ କେତେ ଦିନ ରହିଲା? ବାପା ଆଉ 6 ଦିନ ରହିଲା, ତମେ କ'ଣ ଜାଣିନ? ଆଉ 6 ଦିନ ରହିଲା? ଆରେ ସାଙ୍ଗ, ଜମା ବ୍ୟସ୍ତ ହୁଅନି। ଆର ବର୍ଷ ଗଣେଶ ପୂଜାରେ ପୁଣି ମିଶିବା। ତମମାନଙ୍କ ସହିତ ମୁଁ ପୁଣି ସେମିତି ମିଶିବି। ବାପା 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 ହଁ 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 ହଉ, ତୁ ଯା ଯା। ମାଳତୀ ମାଳତୀ, ମୁଁ ଟିକେ କାଳିଆ ଘରୁ ଆସେ। ଚାଟା ତ ପିଇ ଦେଇଯାଅ। ନାଇଁ ନାଇଁ, ମୁଁ ଆସିଲେ କାଳିଆ କାଳିଆ, ଶୁଣୁଛୁ ନା ନାଇଁ? କାଳିଆ କାଳିଆ, ଶୁଭୁଛୁ ନା ନାଇଁ? ଯାଉଛି। ଆରେ ସାଙ୍ଗ, ତୁ ଧଇଁ ସଇଁ କାହିଁ ହଉଛୁ? କ'ଣ ହେଇଛି ତୋର? କାଳିଆ, ତୋତେ ରାଜା ଫୋନ୍ କରିଥିଲା କିରେ? ଗଣେଶ ପୂଜା ଆଉ 6 ଦିନ ରହିଲା, କାଳେ ସିଏ ଏ ବର୍ଷ ଗାଁକୁ ଆସିବ। ନା ରେ ସାଙ୍ଗ, ସେ ତ ଆସିବ ଆସିବ କହି 6 ବର୍ଷ ହେଲାଣି ଆସିନି। ଏ ବର୍ଷ ବି ଆସିବନି। ସେ ତ ବହୁତ ବଡ଼ ଲୋକ ହେଇଗଲା ବୋଧେ, ଆମକୁ ଭୁଲିଗଲାଣି ବୋଧେ ଆଉ। ହଉ ରେ ସାଙ୍ଗ, ମୁଁ ଆସୁଛି। ରହ ସାଙ୍ଗ, ତୁ ଜମା ବ୍ୟସ୍ତ ହନି, ମୁଁ ପୁଣି ଆଜି ଫୋନ୍ କରୁଛି। ଏ ଗରିବମାନଙ୍କୁ ଯଦି କହିବି ମୁଁ ଘରକୁ ଯାଉଛି ବୋଲି, ଏ ସମସ୍ତେ ମୋ ଘରକୁ ପଳେଇ ଆସିବେ। ହଟ୍। ନାଇଁ ରେ ସାଙ୍ଗ, ସେ ସବୁ ବର୍ଷ ଭାଇ ଏ ବର୍ଷ ବି ଉଠେଇଲେନି ଫୋନ୍। ଆରେ ତମେ ଆସିଗଲ? ମୁଁ ଠିକ୍ ଜାଣିଥିଲି ତମେ କାଳିଆ ପାଖକୁ କ'ଣ ପାଇଁ ଯାଇଥିଲ। କ'ଣ ହେଲା? ସବୁ ବର୍ଷ ଭଳି ଏ ବର୍ଷ ବି ତମ ସାଙ୍ଗ ଫୋନ୍ ଉଠେଇଲେନି ନା? ମାଳତୀ, ସତରେ କ'ଣ ରାଜା ଆମକୁ ଭୁଲିଗଲା? ତମ ସାଙ୍ଗ ତ ଏବେ କେତେ ବଡ଼ ଅଫିସର ହେଇଗଲାଣି, ସେ କ'ଣ ଆମ ପରିବା ଗରିବମାନଙ୍କୁ ମନେ ରଖିଥିବେ? ଛାଡ଼, ଯାହା ହେଲା ହେଲା, ମୁଁ ତମ ପାଇଁ ଖାଇବାକୁ ବାଢ଼ୁଛି। গোপা, আরে কালিয়া, আরে আলু আলু হওয়া
ଆରେ କାଳିଆ ଗୋପାଳ ଇଆଡ଼େ ଆସ ଇଆଡ଼େ ଆସ। ଆଉ କ'ଣ ସବୁ ଭଲ ତ? ଆଉ ବିଲ କାମ କେମିତି କ'ଣ ଚାଲିଛି? ଆଉ ତୁମ ସାଙ୍ଗ ତୁମ ପାଇଁ କ'ଣ ଆଣିଥିଲା? ତୁମ ସାଙ୍ଗ ରାଜା ଆମ ସେ ବା 2 ଦିନ ହେଲା ଘରକୁ ଆସିଛି। ଆରେ ଶୁଣ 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 ଚାଲ ଚାଲ ଏବେ ଯିବା। ନାଇଁ ନାଇଁ ଆମେ କାଲି ସକାଳେ ଯିବା, ରାଜା ଦେଖି ବହୁତ ଖୁସି ହେଇଯିବ। ଗୋପାଳ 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 ହଁ ହଁ ଚାଲ ଚାଲ। କୁହନି କାଳିଆ ସାଙ୍ଗକୁ ଦେଖା କରିବାକୁ ଯିବେ ବୋଲି ପାହାନ୍ତାରୁ ଉଠିକି ବସୁଛନ୍ତି। ହେ ତୁ ତା କଥା ଶୁଣା, ଚାଲ ଆମେ ଯିବା। ଆରେ ସାଙ୍ଗ ଆମେ ସାଇକେଲରେ ଯିବା, ଆମ ରାଜା ସାଇକେଲ ଦେଖି ବହୁତ ଖୁସି ହେଇଯିବ। ହଁ ହଁ ସାଙ୍ଗ ମୋର ଗୋଟେ କାମ ପଡ଼ିଗଲା, ତୁ ଜମାରୁ ବ୍ୟସ୍ତ ହେବୁନି, ତୁ ଆଗେ ଯା, ମୁଁ ଯାଇ ପହଞ୍ଚିବି ତୋ ପାଖରେ। ଆରେ ମୁଁ କ'ଣ ଏକା ଯିବି? ତୁ ଜମାରୁ ବ୍ୟସ୍ତ ହେନି, ତୁ ଯା, ରାଜା ତତେ ଦେଖି ବହୁତ ଖୁସି ହେଇଯିବ। ତୁ ଯା, ମୁଁ ଯାଇ ପହଞ୍ଚିବି। ସିକୁଟା ଆଉ ନମସ୍କାର, ତୁ ମୋ ରାଜାକୁ ଟିକେ ଡାକିଦେବେ। ତୁ କିଏ? ଆମ ବାବୁଙ୍କ ନାଁ ଧରି ତୁ ଡାକୁଛୁ? କୁଆଡୁ କୁଆଡୁ ଚାଲି ଯାଉଛନ୍ତି। ଚାଲ ଯିବୁ ନା ଏଠି ତଣ୍ଟିଆ ମାରି ବିଦା କରିବି। ରାଜା, ଆରେ ରାଜା ତୁ କେମିତି ଅଛୁ ରେ? କ'ଣ କରୁଛୁ ରେ? ଆମ କଥା କ'ଣ ତୋର ଥରେ ମନେ ପଡ଼େନି? 6 ବର୍ଷ ହେଲା ଯାଇଛୁ ଯେ ଯାଇଛୁ, ଆମ କଥା କ'ଣ ତୋର ଥରେ ମନେ ପଡ଼ୁନି? ତୋ କଥା ମୋର ଭାରି ମନେ ପଡ଼େ ରେ। ରାଜା ରାଜା ହେଟ୍ ତୋ ଭଳିଆ ଗରିବ ଭିକାରୀ ସହିତ ମୋର କିଛି ସମ୍ପର୍କ ନାହିଁ। ଏବେ ତୋ ଭଳିଆ ଲୋକ ମୋ କତେ ବହୁତ ମିଳିବେ। ଚାଲ ଏଠୁ। ଆଚ୍ଛା କହିଲ, ରାଜା ତୁମକୁ ଦେଖି ଖୁସି ହେଲା ନା? ତମ ପାଇଁ ସହରରୁ ତ କିଛି ଭଲ ଜିନିଷ ଆଣିଥିବେ, କ'ଣ ହେଇଛି କିଛି କହୁନ? ମୋ କଥାଟା ଟିକେ ଶୁଣ। ଆଚ୍ଛା ନିଅ ଖାଇଦେବ। ଆରେ କ'ଣ ହେଲା, ଖାଇଦେଇ ତ ଯାଅ। ଆଜି ସକାଳୁ କୁଆଡ଼େ ଗଲେ କେଜାଣି, ତାଙ୍କର କ'ଣ ଦେଖା ନାହିଁ। ଗୋପାଳ ଗୋପାଳ ଘରେ କେହି ନାହାନ୍ତି ନା କ'ଣ? ଭାଉଜ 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 ହଁ ହଁ କାଳିଆ କୁହ। ଗୋପାଳ ନାହିଁ କି ଘରେ? କୁହନି କାଳିଆ, ସକାଳୁ ଭୋରୁ କୁଆଡ଼େ ଯାଇଛନ୍ତି କେଜାଣି, କାଲି ରାତିରୁ କିଛି ଖାଇନାହାନ୍ତି କି ପିଇନାହାନ୍ତି। ତମେ ବ୍ୟସ୍ତ ହୁଅନି ଭାଉଜ, ମୁଁ ଦେଖୁଛି। ଆଚ୍ଛା ହଉ। ଗୋପାଳ ଗୋପାଳ କୁଆଡ଼େ ସେ ଗଲା? ଗୋପାଳ କିରେ? ଗୋପାଳ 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 ଆରେ ସୁଶୀଲ, ଆମ ଗୋପାଳକୁ ଦେଖିଛୁ? ହଁ ହଁ, ସେ ସକାଳୁ ଆସିକି ସେ ହୁରା ତଳେ ବସିଥିଲା। ହଉ ହଉ। ତୋ ଭଳିଆ ଗରିବ ଭିକାରୀ ସହିତ ମୋର କିଛି ସମ୍ପର୍କ ନାହିଁ। ଏବେ ତୋ ଭଳିଆ ଲୋକ ମୋ କତେ ବହୁତ ମିଳିବେ। ଚାଲ ଏଠୁ।
ଗୋପାଳ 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 ତୁ ଏଇଠି ବସିଛୁ ମୁଁ ତତେ କେତେ ଆଡ଼େ ଖୋଜିଲି। ଆଚ୍ଛା କାଲି ସବୁ କ'ଣ ହେଲା? ରାଜା ତୋ ପାଇଁ କ'ଣ ଆଣିଥିଲା? ରାଜା ଦେଖି ତୁ ଖୁସି ହେଇଥିବ ନା ଗୋପାଳ? ହଁ ହଁ ଆରେ ତୁ କେତେବେଳେ ଆସିଲୁ? ଆଉ ଜାଣିଛୁ ନା ଆମ ରାଜା କଥା ଜାଣିଛୁ ନା ନାଇଁ? ଆମ ରାଜା ପୁରା ସତରେ ରଜା ଛୁଆ ହେଇଯାଇଛି। ଜାଣିଛୁ ତା କତିରେ କେତେ ସିକ୍ୟୁରିଟି, କେତେ ଲୋକ, ଜମି ବାଡ଼ି ଗାଡ଼ି ବଙ୍ଗଳା ବହୁତ, ମାନେ ତା କତିରେ ସବୁ କିଛି ଅଛି। ତା କତିରେ ସବୁବେଳେ ସିକ୍ୟୁରିଟି ରହୁଛନ୍ତି। ଜାଣିଛୁ ନା ମୋ ପାଇଁ କାଲି ସେ ନିଜ ହାତରେ ଖାସି ମାଂସ ନେଇକି ଆସିଥିଲା। ତୁ ସତ କହୁଛୁ? ଆରେ ହଁ, ମୁଁ ତତେ ମିଛ କ'ଣ ପାଇଁ କହିବି? ସେ ବା ମୋ ସାଙ୍ଗ। ଆରେ ଭାଉଜ କ'ଣ କହୁଥିଲେ ତୁ କାଲି ରାତିଠୁ ଖାଇନୁ? ତୁ ମୋ ମୁଣ୍ଡ ଛୁଇଁ କହିଲୁ, ଯାହା କହୁଛୁ ସତ କହୁଛୁ ବୋଲି। ସାଙ୍ଗ ଟିକେ ପିଲାଦିନ କଥା ମନେ ପକେଇଲି। ଆରେ ତୋର କ'ଣ ହେଇଛି ଟିକେ କହ। ଆରେ ତୁ ସିନା କାଲି ପଳେଇ ଗଲୁ, କାଲି ଯେତେବେଳେ ମୁଁ ରାଜା ଘର ଯାଇ ପହଞ୍ଚିଲି କ'ଣ ହେଲା? ଆରେ ତୁ ଏମିତି କ'ଣ ହଉଛୁ? ଆରେ ତୁ ଚୁପ୍ ରହ, ତୁ ମୋତେ ଆଜି ଅଟକେଇ ପାରିବୁନି। ଆରେ କାଳିଆ କାଳିଆ ରାଜା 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 ବାହାର ଘରୁ। ମୋ ଘର ଆଗରେ କି ପ୍ରହସନ ଚାଲିଛି ଏଠି? କ'ଣ ହେଲା? ଓ ଅଫିସର ବାବୁ, ତୋ ସାହସ କେମିତି ହେଲା ଗୋପାଳକୁ ଏମିତି କହିବାକୁ? ଏ ଯେଉଁ ଗର୍ବ କରୁନୁ ବଲ୍ଲଭ ବୋଲି, ଏ ବଲ୍ଲଭ କାହା ପାଇଁ ଜାଣିଛୁ? ସେଇ ଗୋପାଳ ପାଇଁ। ମାନେ ମନେ ଅଛି ଯେଉଁଦିନ ତୁ ଖୁସିରେ ମିଠା ବାଣ୍ଟୁଥିଲୁ ଆଉ ତୋର ଚାକିରି ହେଇଥିଲା? କେବେ ଭାବିଛୁ ଗୋପାଳ ତୋଠୁ ବି ଅଧିକା ନମ୍ବର ରଖି ସିଏ କେମିତି ଚାକିରି ପାଇନଥିଲା? ଯେତେବେଳେ ତୁମ ଦୁଇ ଜଣଙ୍କ ଇଣ୍ଟରଭ୍ୟୁ ହେଇନଥିଲା ସେଇଟା ତୁ ନୁହେଁ ଗୋପାଳ ଚାକିରି ପାଇଥିଲା। Yes, come. ଗୁଡ୍ ଆଫ୍ଟରନୁନ୍ ସାର୍। Yeah, Mr. Gopal, take a seat. ଥ୍ୟାଙ୍କ ୟୁ ସାର୍। Mr. Gopal, congratulations, ତମେ ସିଲେକ୍ଟ ହେଇଛ ଆମ କମ୍ପାନୀ ପାଇଁ। ଥ୍ୟାଙ୍କ ୟୁ ସାର୍। Yes. ସାର୍ ରାଜା? ରାଜେଶ ମହାନ୍ତି ତ? ଆଜ୍ଞା ସାର୍। No, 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 ସେ ସିଲେକ୍ଟ ହେଇନି। ତୁମର ପରଫର୍ମାନ୍ସ ବେଟର୍ ଥିଲା ତାଙ୍କଠାରୁ। ନାଇଁ ସାର୍, ସିଏ ଚାକିରିଟା ସିଏ କରିଥିଲେ ଭଲ ହେଇଥାନ୍ତା ସାର୍। ଚାକିରି ସିଏ କରିଥାନ୍ତେ ମାନେ ଭାଇ? ସାର୍ ତାର ଫ୍ୟାମିଲି ବହୁତ ପ୍ରୋବ୍ଲେମ୍ରେ ଅଛି ଏବେ, ତାକୁ ଏ ଚାକିରିଟା ନିହାତି ଦରକାର। ତ ମୁଁ ଏଥିରେ କିଛି କରିପାରିବିନି। ସାର୍ କିଛି ବି ଗୋଟେ କରନ୍ତୁ ସାର୍, ପ୍ଲିଜ୍ ସାର୍। ମୁଁ ଏଇଟା ଆପଣଙ୍କ ଉପରେ ଛାଡ଼ୁଛି, ତ ତୁମେ ଚୁଜ୍ କର, ତୁମେ ରହିବ ଆଇଦର ୟୁ ଆଇଦର ସେ। ସାର୍ ସିଏ କରୁ, ମୁଁ ଛାଡ଼ିଦେବି ଏ ଚାକିରି। ସିଓର? ସିଓର ସାର୍, ସିଓର? ସିଓର। ସାର୍ ୟେସ୍। ଗୋଟେ କଥା, ଏ କଥା ଆପଣଙ୍କର ଆଉ ମୋ ଭିତରେ ରହିବ। ଏ କଥା ଏମିତି ରାଜା ଯେମିତି ନ ଜାଣେ। ଓକେ ଓକେ ଓକେ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। କାଳିଆ ତୁ ଏ କ'ଣ କହୁଛୁ? ଗୋପାଳ ମୋ ପାଇଁ ଏତେ ଜିନିଷ କରିଛି, ଏବେ କହ କାଳିଆ ଗୋପାଳ କୋଉଠି ଅଛି? କହ ତୁ, କହ କାଳିଆ। ଗୋପାଳ ଗୋପାଳ ଗୋପାଳ, ଆରେ ମୋର ଭୁଲ ହେଇଗଲା ରେ ସାଙ୍ଗ। ଆରେ ମୋତେ କ'ଣ ହେଇଛି କ୍ଷମା ତୋର? କରିଦେ। ଆରେ କ'ଣ ହେଇଛି ତୋର? ତୁ ମୋତେ କିଛି ଲୁଚାନି, କାଳିଆ ମୋତେ ସବୁ ଜିନିଷ କହିସାରିଛି। ତୁ ଏମିତି କାହିଁକି ଗଲୁ ମୋ ସହିତ? ହାଁ କହ ଥରେ। ଆରେ ଗୋପାଳ ପାଇଁ ମତେ ଭୁଲିଗଲ? ଆରେ ନା ନା, ତତେ କେମିତି ମିଳିବ?